ପିଲାମାନେ ଆଜିର ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ପଢ଼ିବା ମୌଳିକର ପ୍ରତୀକ। ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ମୌଳିକର ପୁରା ନାମ ବଦଳରେ ବ୍ୟବହୃତ ସାଙ୍କେତିକ କ୍ଷୁଦ୍ର ନାମକୁ ତାହାର ପ୍ରତୀକ କୁହାଯାଏ। A symbol is a shorthand representation or an abbreviation of the full name of an element. କେତେକ ମୌଳିକର ଇଂରାଜୀ ନାମର ପ୍ରଥମ ବଡ଼ ଅକ୍ଷରକୁ ତାହାର ପ୍ରତୀକ ବୋଲି ଧରାଯାଏ। ଉଦାହରଣ ହାଇଡ୍ରୋଜେନ H, ବୋରନ୍ B, କାର୍ବନ C, ନାଇଟ୍ରୋଜେନ N, ଅକ୍ସିଜେନ O, ଫ୍ଲୋରିନ F, ସଲଫର S, ଫସ୍ଫରସ୍ P, ଆୟୋଡିନ I, ୟୁରାନିୟମ U, ଭାନେଡିୟମ V। କେତେକ ମୌଳିକର ପ୍ରଥମ ଦୁଇଟି ଅକ୍ଷରକୁ ପ୍ରତୀକ ଭାବରେ ଧରାଯାଏ, କିନ୍ତୁ ପ୍ରଥମ ଅକ୍ଷରଟି ଇଂରାଜୀ ବଡ଼ ଅକ୍ଷର। ଆଲୁମିନିୟମ Al, ଆର୍ଗନ Ar, ଆର୍ସେନିକ As, ଆଷ୍ଟାଟାଇନ At, ବାରିୟମ Ba, ବେରିଲିୟମ Be, ବିସ୍ମଥ Bi। କେତେକ ମୌଳିକର ଦୁଇଟି ଅକ୍ଷରକୁ ପ୍ରତୀକ ଭାବରେ ଧରାଯାଏ, କିନ୍ତୁ ପ୍ରଥମ ଅକ୍ଷରଟି ଇଂରାଜୀର ବଡ଼ ଅକ୍ଷର। ବ୍ରୋମିନ Br, କ୍ୟାଡମିୟମ Cd, କ୍ୟାଲସିୟମ Ca, କୋବାଲଟ Co, ଗାଲିୟମ Ga, ହିଲିୟମ He, ଲିଥିୟମ Li, କ୍ଲୋରିନ Cl, କ୍ରୋମିୟମ Cr। କେତେକ ମୌଳିକର ଦୁଇଟି ଅକ୍ଷରକୁ ପ୍ରତୀକ ଭାବରେ ଧରାଯାଏ, କିନ୍ତୁ ପ୍ରଥମଟି ଇଂରାଜୀ ବଡ଼ ଅକ୍ଷର। ମ୍ୟାଗ୍ନେସିୟମ Mg, ମଲିବ୍ଡେନମ Mo, ନିକେଲ Ni, ନିଅନ Ne, ଷ୍ଟ୍ରୋଣ୍ଟିୟମ Sr, ସିଲିକନ Si, ପାଲାଡିୟମ Pd, ପ୍ଲାଟିନମ Pt। କେତେକ ମୌଳିକର ଦୁଇଟି ଅକ୍ଷରକୁ ପ୍ରତୀକ ଭାବରେ ଧରାଯାଏ, କିନ୍ତୁ ପ୍ରଥମ ଅକ୍ଷରଟି ଇଂରାଜୀ ବଡ଼ ଅକ୍ଷର। ରାଡିୟମ Ra, ରାଣ୍ଡନ Rn, ରୁବିଡିୟମ Rb, ଜିଙ୍କ Zn, ସେଲେନିୟମ Fe, ସିଲିକନ Si, ଟେଲୁରିୟମ Te। କେତେକ ମୌଳିକର ନାମ ସେମାନଙ୍କ ଲାଟିନ ନାମରୁ ଆସିଅଛି। ଆଣ୍ଟିମୋନି, ଷ୍ଟ୍ରିବିୟମ Sb, କପର, କ୍ୟୁପ୍ରମ Cu, ସୁନା, ଆରମ Au, ଲୁହା, ଆଇରନ, ଲାଟିନ ନେମ ଫେରମ Fe, ସୀସା, ଲେଡ, ଲାଟିନ ନେମ ପ୍ଲମ୍ବମ Pb, ପାରଦ, ମର୍କ୍ୟୁରୀ, ଲାଟିନ ନେମ ହାଇଡ୍ରାଜିୟମ Hg, ପୋଟାସିୟମ, ଲାଟିନ ନେମ କାଲିୟମ K, ରୂପା, ଲାଟିନ ନେମ ଆର୍ଜେଣ୍ଟିନମ Ag। କେତେକ ମୌଳିକର ନାମ ସେମାନଙ୍କ ଲାଟିନ ନାମରୁ ଆସିଅଛି, ଯେପରିକି ସୋଡିୟମ, ଲାଟିନ ନେମ ନାଟ୍ରିୟମ Na, ଟିନ, ଲାଟିନ ନେମ ଷ୍ଟର୍ଣ୍ଣମ Sn, ଟଙ୍ଗଷ୍ଟନ, ଲାଟିନ ନେମ ଓଲଫାମ W। କେତେକ ମୌଳିକର ନାମ କେତେକ ବୈଜ୍ଞାନିକଙ୍କ ନାମରୁ ଆସିଅଛି। କ୍ୟୁରିୟମ, ବୈଜ୍ଞାନିକଙ୍କ ନାମ ହେଉଛି ମାଡାମ କ୍ୟୁରୀ Cm। ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନଙ୍କ ନାମରୁ ଆସିଅଛି Es। ଫର୍ମିୟମ, ଏନରିକୋ ଫର୍ମି Fm। ନୋବେଲିୟମ, ଆଲଫ୍ରେଡ ନୋବେଲ No। ମେଣ୍ଡେଲିଭିୟମ, ମେଣ୍ଡେଲିଭଙ୍କ ନାମରୁ ଆସିଛି Md। କେତେକ ମୌଳିକର ନାମ ଦେଶ ଏବଂ ବିଜ୍ଞାନାଗାରରୁ ଆସିଅଛି। ବର୍କେଲିୟମ, ସିଟି ଅଫ ବର୍କେଲି, ପ୍ରତୀକ ହେଉଛି Bk। କାଲିଫର୍ଣ୍ଣିୟମ, କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ନାମ ଅନୁସାରେ Cf। ପୋଲୋନିୟମ, ପୋଲାଣ୍ଡ ନାମ ଅନୁସାରେ Po। ଆମେରିସିୟମ, ଆମେରିକାରୁ Am। ରଥେନିୟମ, ରୁଷିଆ Ru। ଜର୍ମାନିୟମ, ଜର୍ମାନ Ge। କେତେକ ମୌଳିକ ନାମ ଗ୍ରହ ନାମରୁ ଆସିଅଛି। ୟୁରାନିୟମ, ଗ୍ରହ ହେଉଛି ୟୁରାନସ U। ନେପଚୁନିୟମ, ନେପଚୁନରୁ ଆସିଛି Np।
प्लूटोनियम प्लूटो Pu